କାହିଁକି ଆମ ଶରୀରର ରଙ୍ଗ ଅଲଗା ଅଲଗା ହୋଇଥାଏ? ଏହାର ମୁଖ୍ୟ କାରଣ ହେଲା ମେଲାନିନ୍ ଓ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣ ରଶ୍ମି। ତୁମେ କନଫ୍ୟୁଜ ଅଛ କି? ହଁ। ହଉ ଠିକ୍ ଅଛି, ମୁଁ ବୁଝାଉଛି। 10 ଲକ୍ଷ ବର୍ଷ ପୂର୍ବେ ଯେଉଁ ଲୋକମାନେ ବିଷୁବରେଖା ଅଞ୍ଚଳରେ ରହୁଥିଲେ ସେମାନେ ଅଧିକ ପରିମାଣରେ ସୂର୍ଯ୍ୟାଲୋକ ଓ ୟୁଭି ରେସ୍ ପାଉଥିଲେ। ଅତିବାଇଗଣୀ ରଶ୍ମିକୁ ଆମ ଶରୀର ଅବଶୋଷଣ କରିଥାଏ। ଏହାକୁ ଭିଟାମିନ୍ ଡିରେ ପରିବର୍ତ୍ତନ କରିଦେଇଥାଏ। ଅତ୍ୟଧିକ ଅତିବାଇଗଣୀ ରଶ୍ମି ଆମ ଶରୀରର କୋଷଗୁଡ଼ିକୁ ନଷ୍ଟ କରିଦେଇଥାଏ, ଯାହାଫଳରେ ଆମ ଶରୀରରେ ଅଧିକ ପରିମାଣରେ ମେଲାନିନ୍ ତିଆରି ହୋଇଥାଏ, ଯାହାକି ଆମକୁ ଅତିବାଇଗଣୀ ରଶ୍ମି ଠାରୁ ରକ୍ଷା କରିଥାଏ। ଏବଂ ଏମାନଙ୍କ ଆଗାମୀ ପିଢ଼ିମାନଙ୍କରେ ଆହୁରି ଅଧିକ ପରିମାଣରେ ମେଲାନିନ୍ ତିଆରି ହୋଇଥାଏ, ଯାହାଫଳରେ ଏମାନଙ୍କ ଶରୀରର ରଙ୍ଗ କଳା ହୋଇଥାଏ। କିନ୍ତୁ ଯେଉଁ ଲୋକମାନେ ବିଷୁବରେଖା ଠାରୁ ଦୂରରେ ରହିଥାନ୍ତି ସେମାନେ କମ୍ ପରିମାଣରେ ସୂର୍ଯ୍ୟାଲୋକ ଓ ୟୁଭି ରେସ୍ ପାଇଥାନ୍ତି ଏବଂ ସେମାନେ ସଫିସିଏଣ୍ଟ ପରିମାଣର ୟୁଭି ରେସ୍ ପାଇଥାନ୍ତି ଓ ଭିଟାମିନ୍ ଡିରେ ପରିବର୍ତ୍ତନ କରିଥାନ୍ତି। ସେହିପରି ତାଙ୍କର ପରବର୍ତ୍ତୀ ପିଢ଼ିମାନଙ୍କର କମ୍ ପରିମାଣରେ ମେଲାନିନ୍ ଦେଖିବାକୁ ମିଳିଥାଏ, ଯାହାଫଳରେ ସେମାନଙ୍କ ଶରୀର ରଙ୍ଗ ଗୋରା ହୋଇଥାଏ।